ଗାଁର ନାଁ ରଙ୍ଗବତୀ। ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ବଦଳିଲା ବିଲୁଙ୍ଗ ଗାଁର ନାଁ। ସମ୍ବଲପୁର ଜିଲ୍ଲାର ବାମରା ତହସିଲର ରାଜସ୍ୱ ଗାଁ ବିଲୁଙ୍ଗ ଗାଁର ନୂଆ ନାଁ ରଙ୍ଗବତୀ ବିଲୁଙ୍ଗ। ବିଲୁଙ୍ଗ ଗାଁରେ ପରିଚୟ ହେଲା ରଙ୍ଗବତୀର ଲେଖକ ପଦ୍ମଶ୍ରୀ ମିତ୍ରଭାନୁ ଗୌତ୍ୟାଙ୍କ ଜନ୍ମବାଟି, ଯାହାକୁ ଭାରତ ସରକାରଙ୍କ ପକ୍ଷରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିସାରିଛି। ଏହାପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ଖୁସି ଆମେ, ଏଇଟା ଆମର ଘରେ ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା, ଆଜି ସେଟା ସଫଳ ହେଇଛି। ଦୀର୍ଘ 16 ବର୍ଷ ପରେ 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା, ଏବଂ ଆମେ ଟିକେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ, ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରଙ୍ଗବତୀ ବିଲୁଙ୍ଗ ନାଁରେ ନାମି ଥିଲା ସରକାରୀ ସ୍ତରରେ ବିଲୁଙ୍ଗା, ବହୁତ ଖୁସି ମିଳୁଛି। ଇ ରଙ୍ଗବତୀ ସମ୍ବଲପୁର କହିର ଡିଷ୍ଟ୍ରିକ୍ଟର ନାମ କେବେ ନାମିତ କଲେ ବି ହେବା, ପୃଥିବୀରେ ସମସ୍ତେ ଜାଣୁନ କି ସମ୍ବଲପୁର ମାଇଟ୍ର ଏଇଟା କହିକରି। ଏହି ସାଧୁ ଉଦ୍ୟମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଲୁଙ୍ଗ ଗାଁର ନାଁ ପରିବର୍ତ୍ତନ କରି ରଙ୍ଗବତୀ ବିଲୁଙ୍ଗ କରିବାକୁ ଡିସେମ୍ବର 2019 କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଥାଶୀଘ୍ର ଘଟଣା ଉପରେ ପଦକ୍ଷେପ ନେବାକୁ ଅମିତ ଶାହଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ପତ୍ର ପାଇଥିବା ନେଇ ଜାନୁଆରୀ 3 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଜଣାଇଥିଲେ ଶାହ। ଗାଁର ନାଁ ରଙ୍ଗବତୀ ବିଲୁଙ୍ଗ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ରଙ୍ଗବତୀ କେବଳ ରାଜ୍ୟ କାହିଁକି, ଦେଶ ଓ ବିଦେଶରେ ବେଶ୍ ଲୋକପ୍ରିୟ। ସମ୍ବଲପୁରୀ ଲୋକଗୀତ ହିସାବରେ କେବଳ ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାରେ ଏହା ସୀମିତ ରହିନାହିଁ। 1970 ଅଲ୍ ଇଣ୍ଡିଆ ରେଡିଓ ପକ୍ଷରୁ ରଙ୍ଗବତୀ ଗୀତ ରେକର୍ଡ କରାଯାଇଥିଲା। କୋଲକାତାର ଇଣ୍ଡିଆନ୍ ରେକର୍ଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଲିମିଟେଡ୍ ଏହାକୁ ପରେ 1976 ପୁଣି ରିରେକର୍ଡ କରିଥିଲେ। ଆଜ୍ଞା, ସେଥିଲାଗି ତ ଆମେ କେତେ ଗର୍ବିତ ହଉ, କାଁକରି ମାନେ ଯେତେବେଳେ ଇ ରଙ୍ଗବତୀ ଗୀତକେ 25 ବର୍ଷ ହେଲା, ସେତିକି ବେଳେ ଆମର ଇ ରଙ୍ଗବତୀ ବିଲୁଙ୍ଗ ଗାଁରେ ଆମେ ରୌପ୍ୟ ଜୟନ୍ତୀ ପାଳନ କରିଥିଲୁ। ଯେମିତିକି ଆମେ ବହୁତ ଖୁସି, ଏତିକି ଖୁସି ଯେ ଆମେ ମାନେ ବକ୍ତବ୍ୟ ମାନେ ବ୍ୟକ୍ତ କରିନିପାରବାର, ଆଉ ତାର ଉପରେ ଏଇଟା ଫେର ସଟ୍ଡାଉନ୍ ଚାଲିଛି ପିରିୟଡ୍, ନିହାତି ଆମେ ବଜା ଗଜା କରିକି ଏରିଆକେ ପୁରା ଡିକ୍ଲେୟାର କରିଥିଲୁ, ସେଟା ଦୁସରା କଥା ହେ। ଆଉ କିନ୍ତୁ ଆମେ ପରିଶ୍ରମ ଇତିବିତି ବହୁତ କରିଛୁ, ମାନେ ନେତା ଫେତା କେତେ ଅଫିସିଆଲ୍ସ ଯାହା ବି ହଉ, ଆମର ଏତିକି ପରିଶ୍ରମ ସଫଳ ହେଇଛି। କିଛି ବିବାଦ ଯୋଗୁଁ 2 ବର୍ଷ ବିଳମ୍ବରେ ମାନେ 1978-79 କ୍ୟାସେଟ୍ ରିଲିଜ୍ ହୋଇଥିଲା। ଏହାପରେ ରଙ୍ଗବତୀ ଧୁମ୍ ମଚାଇଥିଲେ। ସେବେଠୁ ଆଜି ଯାଏଁ ରଙ୍ଗବତୀ ଗୀତ ସମସ୍ତଙ୍କର ପ୍ରିୟ। ଲୋକପ୍ରିୟ ପଦ୍ମଶ୍ରୀ ମିତ୍ରଭାନୁ ଗୌତ୍ୟା ଗୀତ ଲେଖିଥିବା ବେଳେ ଏହାର ସ୍ୱର ସଂଯୋଜନା କରିଥିଲେ ପ୍ରଭୁଦତ୍ତ ପ୍ରଧାନ ଏବଂ ଗାଇଛନ୍ତି ଜିତେନ୍ଦ୍ର ହରିପାଲ ଏବଂ କ୍ରିଷ୍ଣା ପଟେଲ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।